ଟ୍ୱିନ୍ ସିଟିରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି, ଆଶଙ୍କା ଜାହିର କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପଶ୍ଚିମ ଓଡ଼ିଶାରୁ ରାଜ୍ୟର 60% ପଜିଟିଭ, ବେଡ୍ ସଂଖ୍ୟାକୁ ନେଇ ଭୟଭୀତ ନ ହେବାକୁ ଅପିଲ। ଧୈର୍ଯ୍ୟ ସଂଯମତା ସତର୍କତାରେ ଭାଙ୍ଗି ହେବ କରୋନା ଚେନ୍, ଟିକା ନେବା ପରେ ବି ପଜିଟିଭଙ୍କ ସଂସ୍ପର୍ଶରେ ଆସିଲେ କରାନ୍ତୁ ଟେଷ୍ଟ, ରିପୋର୍ଟ ନ ଆସିବା ଯାଏଁ ଆଇସୋଲେସନରେ ରହିବାକୁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ପରାମର୍ଶ। ରାଜ୍ୟରେ ରେକର୍ଡ ଭାଙ୍ଗିଲା ଦୈନିକ ସଂକ୍ରମଣ, ଆଜି 8386 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 1840 ସଂକ୍ରମିତ, ପୁଣି 10 ମୁଣ୍ଡ ନେଲା ମହାମାରୀ। ସେବେଳେ କଟକରେ ଚିକିତ୍ସାରେ ଅବ୍ୟବସ୍ଥା ଅଭିଯୋଗ ଆଣିଲା ବିଜେପି। ପୁଣି ନ୍ୟାୟ ପାଇଁ ଏକାଠି, ହାଇକୋର୍ଟର ଦ୍ୱାରସ୍ଥ ହେଲା ଭାରତୀୟ ବିକାଶ ପରିଷଦ, ଦାବି କଲା ସିବିଆଇ ତଦନ୍ତ, ପିହୁ ଆଦିତ୍ୟ ଅମୃତ ଦାସଙ୍କୁ କେବେ ମିଳିବ ନ୍ୟାୟ। ଓୟୋ ରୁମ୍ରେ ବେଟିଂର କଳା କାରବାର, ଭୁବନେଶ୍ୱରରେ ବେଟିଂ ରାକେଟ୍ର ପର୍ଦ୍ଦାଫାସ କଲା କମିଶନରେଟ୍ ପୋଲିସ, ଗୋଟିଏ କାର ସହ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ, 5 ଅଭିଯୁକ୍ତ ଗିରଫ। ଅସହ୍ୟ ଯନ୍ତ୍ରଣା, ଜୀବନ ବୁଝିବା ଆଗରୁ ଯନ୍ତ୍ରଣାରେ ଛଟପଟ ଦୁଇ ଭାଇ ଭଉଣୀ, ଦାରିଦ୍ର୍ୟର କଷାଘାତ ଭିତରେ ଥିବା ପରିବାରକୁ ସରକାରୀ ସହାୟତା ସାତ ସପନ, ପିଲାଙ୍କ ଚିକିତ୍ସା ପାଇଁ ସହଯୋଗ ଲୋଡ଼ିଲେ ଅସହାୟ ବାପା ମା'।